ଉପହାର ଯୁବବର୍ଗଙ୍କୁ ସରକାରୀ ଚାକିରିର ବମ୍ଫର ଉପହାର ରୋଜଗାର ମେଳା ଦେଲା ବେକାରୀଙ୍କୁ ମୁକ୍ତି ଏକସଙ୍ଗେ 51,000 ପାଇବେ ନିଯୁକ୍ତି ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ସବୁଠୁ ବଡ଼ ଉପହାର ରୋଜଗାର ମେଳାରେ ଦେଶର 51,000 ଆଶାୟୀଙ୍କୁ ଭିସି ଜରିଆରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି ଦେଶବ୍ୟାପୀ 37 ସ୍ଥାନରେ ବିଭିନ୍ନ ସରକାରୀ ବିଭାଗ ଏବଂ ସଂଗଠନଗୁଡ଼ିକରେ ଆଶାୟୀଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି ଦେଶର ଯୁବବର୍ଗଙ୍କର ପ୍ରତିଭା କିପରି ଅଧିକରୁ ଅଧିକ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ଲାଗିପାରିବ ଏହା କେନ୍ଦ୍ର ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ ନିଯୁକ୍ତି ମେଳା ସରକାରଙ୍କ ପ୍ରତିଶ୍ରୁତିର ପ୍ରତିବଦ୍ଧତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ हमारी सरकार युवाओं के भविष्य को ध्यान में रखकर मिशन मोड में काम कर रही है। हम न सिर्फ रोजगार दे रहे हैं बल्कि पूरे सिस्टम को पारदर्शी भी बनाए हुए हैं जिससे ନିଯୁକ୍ତି ପ୍ରକ୍ରିୟା ପର ୟୁବାଙ୍କ ଭରସା ବନା ହୁଆ ହେ 51,000 ନୂଆ ନିଯୁକ୍ତି ମଧ୍ୟରେ ଗୃହ ରେଳ ଡାକ ରାଜସ୍ୱ ଉଚ୍ଚଶିକ୍ଷା ସ୍କୁଲ ଶିକ୍ଷା ଏବଂ ଶିକ୍ଷା ବିଭାଗ ପ୍ରଭୃତି ବିଭାଗରେ ଚାକିରି ରହିଛି ଯୁବବର୍ଗଙ୍କୁ ନିଯୁକ୍ତି ପତ୍ରର ଫିଜିକାଲ କପି ଦେବା ପାଇଁ ଦେଶର 37 ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 167 ପ୍ରାର୍ଥୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2017-18 ଦେଶରେ 6% ବେରୋଜଗାରୀ ତୁଳନାରେ 2022-23 ଏହା ହ୍ରାସ ପାଇ 3.2% ପହଞ୍ଚିଛି 2017-18 କର୍ମକ୍ଷେତ୍ରରେ ମହିଳା ଭାଗିଦାରୀ 23% ଥିବାବେଳେ 2022-23 ବର୍ଷରେ 37%କୁ ବଢ଼ିଛି ସରକାରୀ ଚାକିରି ସମେତ ସାମାଜିକ ଜୀବନରେ ମହିଳାମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଉଛି ଏହାଦ୍ୱାରା ସମାଜର ସନ୍ତୁଳିତ ବିକାଶ ହେଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର 16-17 ଆଉ 22-23କୁ ତୁଳନା କରାଯାଏ ୟାକୁ ତୁଳନା କଲେ 16-17ରେ 50% ଲୋକ କାମ କରୁଥିଲେ ଏଇଟା ଏବେ ବଢ଼ିକି 56-57 ଭାଗ ହେଇଗଲେ ତାମାନେ ବିଗତ 5-6 ବର୍ଷ ଭିତରେ 5-6% ଗ୍ରୋଥ ହେଇଛି ୟାକୁ ଆଗାମୀ ଦିନରେ 75% କରିବାର ଅଛି 75% କରିବା ହେଲେ ଅଧିକା ଲୋକ କାମ କରିବେ ଅଧିକା ଲୋକ ରୋଜଗାର କରିବେ ସ୍ୱରୋଜଗାର କରିବେ ଉଦ୍ୟମୀ ବନିବେ ଏମ୍ପ୍ଲୟର ବନିବେ ଏମ୍ପ୍ଲୟୀ ବନିବେ ଅର୍ଥନୀତି ବଡ଼ ହେବ ନିଯୁକ୍ତି ପତ୍ର ହାତରେ ଧରିବା ପରେ ଯୁବକ ଯୁବତୀଙ୍କ ମଧ୍ୟରେ ନାହିଁ ନଥିବା ଖୁସି କେନ୍ଦ୍ରର ଏପରି ଉଦ୍ୟମକୁ ପ୍ରଶଂସା କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ ପ୍ରାଉଡ୍ ଫିଲ୍ ହେଉଛି କାରଣ ଆମର ଯେକୌଣସି ଗୋଟେ ଆସ୍ପିରାଣ୍ଟର ଗୋଟେ ଆଶା ହେଉଛି ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ପାଖରୁ ନିଜର ଆପଏଣ୍ଟମେଣ୍ଟ ଲେଟରଟା ନେବା ଆଉ ଆଜି ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କାରଣ ଆମେ ସେ ସୁଯୋଗଟା ପାଇପାରୁଛୁ ଆଉ ମୁଁ ଆଶା କରୁଛି ଯେତିକି ଓଡ଼ିଶାର ଭାଇ ଭଉଣୀମାନେ ରହିଲେ ଯେଉଁମାନେ କି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନେ ବି ନିହାତି ନିଜର କଣ୍ଟିନ୍ୟୁ କରନ୍ତୁ ନିଜର ପ୍ରିପାରେସନ୍କୁ ସେମାନେ ବି ନିଜେ ଦିନେ ନା ଦିନେ ଏ ଭାଗଟା ପାଇବେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଯେଉଁଠି ବି ହେଉଥିବ ସେମାନଙ୍କୁ ବହୁତ ଖୁସି ଲାଗୁଥିବ ଯେ ସେମାନଙ୍କ କଷ୍ଟ କିଛି ବି ଇଏ ହେଇଛି ଆଉ ନିଶ୍ଚିତ ରୂପେ ମୋଦି ସରକାର ରୋଜଗାର ଗଭର୍ଣ୍ଣମେଣ୍ଟ ମାନେ ରୋଜଗାର ମେଳା ଥ୍ରୋରେ ଯେଉଁଟା ବି ଦେଖେଇଛନ୍ତି ଯେଉଁଟା ବି ପ୍ରଦର୍ଶନ କରାଇଛନ୍ତି ସେଟା ନିହାତି ମୂଲ୍ୟବାନ ରହିଛି ତାର ବିକଶ କାରଣ ହେଉଛି ଆମର ନିଯୁକ୍ତିଟା ବଢ଼ିଛି ଗତବର୍ଷ ଅକ୍ଟୋବର 22 ରୋଜଗାର ମେଳାର ପ୍ରଥମ ପର୍ଯ୍ୟାୟର ଶୁଭାରମ୍ଭ ହୋଇଥିଲା ଏହିପରି ବିଭିନ୍ନ କାର୍ଯ୍ୟାଳୟରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର କେନ୍ଦ୍ର ସରକାରଙ୍କ 78 ବିଭାଗରେ ନିଯୁକ୍ତି ପ୍ରଦାନ କରାଯାଉଛି ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ଓ ଦୀପକଙ୍କ ସହ ମନୋଜ ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍